वेलकम फ्रेंड्स, आज आम वीडियो डिस्कस करूँ ब्लैक मनी क्या कहुए, ब्लैक मनी कॉन्सेप्ट कौन, हवाला बजार क्या कहुए, हवाला बजार को हुंडी बजार कहुए, सीटा कौन, मनी लॉन्ड्रिंग कौन, टैक्स हेवन कंट्री तमाने कौन, एफएटीए कौन, एंड एफएटीए जो ग्रे लिस्ट करे, ब्लैक लिस्ट करे, सेटा कौन, एंड बहुत किसी जिनस जेटा कि इकोनॉमी परस्पेक्टिव रे बहुत आवश्यक से विषय आज आम डिस्कस कर। फर्स्ट ऑफ़ ऑल ब्लैक मनी माने कौन, देखो ब्लैक मनी मोर सीधा साधा अर्थ हूँ जो पैसा उपर टैक्स दि जाए ना ब्लैक मनी कहुए, अर्थात टैक्स दि जाए ना मनी को ब्लैक मनी कहुए। आम भारत में साधारणत 5 लाख उपर जो मैंने इनकम करती से टैक्स देवाई पड़े, तो जो मैंने टैक्स दिखती टैक्स को एवॉइड कर दिखती से जो पैसा से मैंने रखती से पैसा को आम ब्लैक मनी बोल कही था। एवं आसपे आम हवाला बजार कौन बुझा, हवाला बजार गोटे इंटरेस्टिंग कथा देखु। धर जाऊ गोटे व्यक्ति टे अल्जेरिया अच्छी, गोटे व्यक्ति टे अल्जेरिया अच्छी, से इंडिया लोकटे से जाकर अल्जेरिया अच्छी, तो से बहुत पैसा इनकम करे। धरा जाऊ से 10 कोटी टंका, 10 कोटी टंका से पठाइबा चाहूँगी इंडिया को, फैमिली पाक को बाकी ताको सांग पाक को पठाइबा चाहूँगी। तो जदि से लीगलाइज तरीका रे बैंक मध्य देकर पठेब इंडिया को तेज टैक्स बहुत पल, 10 कोटी टंका माने पाखापाखी 5 कोटी टंका टैक्स पल, तो आ 5 कोटी टंका आसिक पहुँच क्या पाखे इंडिया रे थिबा ता फैमिली पाखे कि ता सांग पाखे। तेणु से व्यक्ति कौन कर ना, से व्यक्ति कौन करे ना, से हवाला साहय दिए, हवाला ताको हुंडी बजार मध्य कहुए। कनसेप्ट कौन देखा, धरा जाऊ व्यक्ति टे कौटी अच्छे अल्जेरिया अच्छे व्यक्ति टे, से पैसा पठेब कौटी इंडिया को पैसा पठेब ओके ना, व्यक्ति टे अल्जेरिया अच्छी से पैसा पठेब इंडिया, ये जो हवाला अच्छी ना ये हवालार एजेंट मैंने था, से कौन करते से हवालार एजेंट मैंने अल्जेरिया अल्जेरिया भी अच्छा से एजेंट माने इंडिया रे भी अच्छा है। धरा जाओ आम व्यक्तिर नाम नमा राम, राम पैसा पठेब क्या पाख, जाओ कालिया पाक, राम पैसा पठेब कालिया पाक, तो राम 10 कोटी टंका बर्तमान कालिया पाक पठेब, से कौन कला ना राम कंटाक्ट कर गोटे हवालार एजेंट को, गोटे हवालार एजेंट को से कंटाक्ट कला राम, ताको से कहला कौन जो 10 कोटी टंका मुझे तोते दौची, तो 10 कोटी टंका मो सांग जी अच्छी इंडिया रे, धरा जो सी अच्छी कलकत्ता रे, तो ताको 10 कोटी टंका पठे दे। तो ये ता ये कौन कहला जी एजेंट अच्छे हवालार, से कहला हाउ ठीक अच्छे तू मते पैसा दियो मुझे 10 कोटी टंका पठे देवी कालिया को। तो राम कौन कहला, राम 10 कोटी टंका देला हवालार से एजेंट को, धरा जाऊ एक्स हूँ एजेंट, से एजेंट को पैसा राम देला केते टंका देला 10 कोटी टंका देला, तो 10 कोटी टंका जो देला ये गोटे पासवर्ड देला एक्स गोटे पासवर्ड देला राम को, से पासवर्ड टा राम क्या कहला कालिया को कहला। 10 कोटी टंका जिते बड़े हवालार एजेंट को राम देला, से हवालार एजेंट गोटे पासवर्ड देला राम को, से पासवर्ड टा राम क्या कहला कालिया को कहला, तो ये पासवर्ड क्या क्या मध्य सीमित अच्छी राम कालिया आउ ये हवालार एजेंट, किंतु आउ से हवालार सेम हवालार आउ जो एजेंट जी कि कलकत्ता रे भी अवेलेबल अच्छे सी से पासवर्ड टा जानी ए एजेंट से पासवर्ड टा बतई दी। तो वर्तमान राम जिते बड़े पैसा 10 कोटी टंका देदेला आमर एक्स नामक एजेंट को, तेबे कौन कला ना एक्स एजेंट ताको पासवर्ड देला, और यही एक्स एजेंट सेम पासवर्ड को ये कलकत्ता रे थिबा तार सेम एजेंट को बतई देला, तो ये तो यहाँ 10 कोटी टंका ऑलरेडी नहीं गला। बर्तमान कौन है ना कलकतारे एजेंटा 10 कोटी टंका कालिया को देदेला बुझीगला, तो कालिया को 10 कोटी टंका मिलगला। तो ये जो 10 कोटी टंका राम दे 10 कोटी टंका ये अल्जेरिया ही अच्छे, ये जो 10 कोटी टंका ये तार कंपनी जो हवालार जो कंपनी तार एजेंट सीए देला, तो एठिका पैसा राम दे पैसा अलरेडी अल्जेरिया अच्छी, तो यहाँ कम टैक्स कम पैसा निरी टैक्स नुह कम पैसा मैंने डिमांड करती जहाँफल पैसा सुरखुरी यहाँ पाखे पहुँची गला। ये इनकम टैक्स किसी हेरफेर ना, ना बैंक किसी लेना देना अच्छी
ଏ କାର୍ଯ୍ୟ ବ୍ୟାଙ୍କ ଏଷ୍ଟାବ୍ଲିଶ୍ ହେବା ବହୁ ପୂର୍ବରୁ ମଧ୍ୟ ଚାଲିଥିଲା, ଏବେ ମଧ୍ୟ ଚାଲୁଛି। ଏଠି କ'ଣ ହେଲା ନା, ଏଠି ଦେଶ ମଧ୍ୟ ଜାଣିପାରେନି, ଗଭର୍ଣ୍ଣମେଣ୍ଟ ମଧ୍ୟ ଜାଣିପାରେନି ଯେ ଆକ୍ଚୁଆଲି ପଇସାଟା ଟ୍ରାଞ୍ଜାକ୍ସନ୍ କେଉଁଠୁ କେଉଁଠିକି ହେଉଛି। କିନ୍ତୁ ଯଦି ଯଦି ଗଭର୍ଣ୍ଣମେଣ୍ଟ ଚାପ ପକେଇବ ନା, ଯଦି ଗଭର୍ଣ୍ଣମେଣ୍ଟ ଚାପ ପକେଇବ ଆଲଜେରିଆ ଗଭର୍ଣ୍ଣମେଣ୍ଟ ଉପରେ ଯେ ପଇସା ଆକ୍ଚୁଆଲି କେଉଁଠୁ ଆସିଲା, କିଏ ଦେଲା, ଏମିତି ଚାପ ପକେଇବ, ତେବେ ଆଲଜେରିଆ ଗଭର୍ଣ୍ଣମେଣ୍ଟ ବତେଇ ଦେବ, ଆଲଜେରିଆ ଗଭର୍ଣ୍ଣମେଣ୍ଟ ଇଣ୍ଡିଆ ଗଭର୍ଣ୍ଣମେଣ୍ଟକୁ ବତେଇ ଦେବ ଯେ କେଉଁଠୁ ପଇସା ଇନଭେଷ୍ଟ ହେଇଥିଲା ବା କେଉଁଠୁ ପଇସା ଇଣ୍ଡିଆକୁ ଯାଇଥିଲା, କେଉଁ ଆକାଉଣ୍ଟରୁ ଯାଇଥିଲା, କ'ଣ କରିଥିଲା, ସେସବୁ ବତେଇ ଦେବ। ଏଥିପାଇଁ ଏହାକୁ ଆଭଏଡ୍ କରିବା ପାଇଁ କ'ଣ କରାଯାଏ ନା, ମନି ଲଣ୍ଡ୍ରିଂ କରାଯାଏ। ମନି ଲଣ୍ଡ୍ରିଂ କ'ଣ, ଦେଖନ୍ତୁ ମନି ଲଣ୍ଡ୍ରିଂ କନସେପ୍ଟଟା କ'ଣ, ମନି ଲଣ୍ଡ୍ରିଂ ମାନେ କ'ଣ, ଲଣ୍ଡ୍ରିଂ ମାନେ ଧୋଇବା, ସଫା କରିବା। ମନି ଲଣ୍ଡ୍ରିଂ ମାନେ ବ୍ଲାକ୍ ମନିକୁ ହ୍ୱାଇଟ୍ ମନିରେ କନଭର୍ଟ କରିବା। କେମିତି ବ୍ଲାକ୍ ମନି ହ୍ୱାଇଟ୍ ମନିରେ କେମିତି କନଭର୍ଟ ହୁଏ ନା, ସେଲ୍ କମ୍ପାନୀ ଗୁଡ଼ାକ ଖୋଲାଯାଏ। କ'ଣ କରାଯାଏ, ସେଲ୍ କମ୍ପାନୀ ଗୁଡ଼ାକ ଖୋଲାଯାଏ, ସେଲ୍ କମ୍ପାନୀ ମାନେ ଏମାନେ କମ୍ପାନୀ ହିଁ ନୁହନ୍ତି, ମିଛ କମ୍ପାନୀ, ସେଲ୍ କମ୍ପାନୀ ଗୁଡ଼ାକ ଖୋଲାଯାଏ। ଦେଇକିନି କ'ଣ କରାଯାଏ ନା, ସେଠୁ ଦେଖାଯାଏ ଯେ ବିଭିନ୍ନ ଜାଗାରୁ ଇନଭେଷ୍ଟ ଆସୁଛି, ଧର ଯେଉଁ ଆଲଜେରିଆ ହଉ କି ଲିବିଆ ହଉ କି ସାଉଦି ଆରେବିଆ ହଉ, ବିଭିନ୍ନ ଜାଗାରୁ ଇନଭେଷ୍ଟ ଆସୁଛି କେଉଁଠିକି, ସେଇ ସେଲ୍ କମ୍ପାନୀକୁ। ସେଟା ସେଲ୍ କମ୍ପାନୀ, କିନ୍ତୁ ତାକୁ ଦେଖାଯାଏ ସେ ଗୋଟେ କମ୍ପାନୀ ଭଳିଆ, ଗଭର୍ଣ୍ଣମେଣ୍ଟ ଆଗରେ ରିପ୍ରେଜେଣ୍ଟ କରାଯାଏ ସେ ଗୋଟେ କମ୍ପାନୀ, ଯେଉଁ କମ୍ପାନୀକୁ ବିଭିନ୍ନ ଜାଗାରୁ ଫରେନ୍ ଇନଭେଷ୍ଟ ଆସୁଛି, ଏଫଡିଆଇ ଯାହାକୁ କୁହନ୍ତି। ଆମେ ଜାଣିଛୁ ଏଫଡିଆଇରେ ଟ୍ୟାକ୍ସ ଲାଗେ କି ନାହିଁ, ଏଫଡିଆଇରେ ଫରେନ୍ ଇନଭେଷ୍ଟରେ ଟ୍ୟାକ୍ସ ଲାଗେ ନାହିଁ, ତେଣୁ ସେ ପଇସା ଗୁଡ଼ାକ ଆସିଗଲା। ଯେମିତି ମୁଁ ବୁଝେଇଲି ଆପଣଙ୍କୁ ଯେ ରାମ 10 କୋଟି ଟଙ୍କା ଦେଇଛି ସେ ହାୱାଲା ଏଜେଣ୍ଟକୁ, ସେମିତି ଆଉ କିଏ 10 କୋଟି ଦେଇଛି, ଆଉ କିଏ 5 କୋଟି ଦେଇଛି, ଆଉ କିଏ 15 କୋଟି ଦେଇଛି, ଏମିତି ଧର ଗୋଟେ ବହୁତ ବଡ଼ ବିଗ୍ ଆମାଉଣ୍ଟ ହେଇଗଲା, ସେ ବିଗ୍ ଆମାଉଣ୍ଟକୁ ତ ହ୍ୱାଇଟ୍ କରିବା ପାଇଁ ପଡ଼ିବ ନା, ନହେଲେ ସେ ପଇସାଟା ସେଇ ଲିବିଆରେ ହିଁ ରହିକି ରହିଗଲା କି ଆଲଜେରିଆରେ ରହିକି ରହିଗଲା। ତ କ'ଣ କରାଯିବ, ଏଇ ପଇସାଟା କ'ଣ ହୁଏ ନା, ଇନଭେଷ୍ଟ କରିଦିଆଯାଏ ସେଇ ସେଲ୍ କମ୍ପାନୀରେ, ଏ ଟୋଟାଲ ପଇସାକୁ ଇନଭେଷ୍ଟ କରିଦିଆଗଲା। ପରବର୍ତ୍ତୀ ସମୟରେ ଦେଖି ଦିଆଯିବ କାଗଜପତ୍ରରେ ଯେ କମ୍ପାନୀଟି ବୁଡ଼ିଗଲା, କୌଣସି ଗୋଟେ କାରଣରୁ ଗଭର୍ଣ୍ଣମେଣ୍ଟକୁ ଦେଖି ଦିଆଯାଏ ଯେ କମ୍ପାନୀଟି ବୁଡ଼ିଗଲା, କିନ୍ତୁ କମ୍ପାନୀ ହିଁ ସେଟା ନଥିଲା ଅଲରେଡ଼ି। ଆକ୍ଚୁଆଲି ଦେଖିବା ପାଇଁ ଗଲେ ସେଟା କମ୍ପାନୀ ହିଁ ନଥିଲା, ଇନଭେଷ୍ଟ ତାକୁ ଆସିଛି, କମ୍ପାନୀକୁ ଇନଭେଷ୍ଟ ଆସିଛି, ବିଭିନ୍ନ ଜାଗାରୁ ଇନଭେଷ୍ଟ ଆସିଲା, ଇନଭେଷ୍ଟ ପାଇଗଲା ସେ କମ୍ପାନୀ, କିନ୍ତୁ କମ୍ପାନୀ ସେଟା ନଥିଲା। ତାପରେ କ'ଣ ହେଲା, କମ୍ପାନୀଟି ବୁଡ଼ିଗଲା ବୋଲି ଗଭର୍ଣ୍ଣମେଣ୍ଟକୁ ଦେଖାଇ ଦିଆଗଲା। ଏଇଭଳିଆ ମନି ଲଣ୍ଡ୍ରିଂ ହୁଏ, ହ୍ୱାଇଟ୍ ମନି କରାଯାଏ, ବ୍ଲାକ୍ ମନିକୁ ହ୍ୱାଇଟ୍ ମନି କରାଯାଏ, ଏମିତି ପ୍ରବଳ ହେଉଥିଲା, ପ୍ରବଳ ହୁଏ। ବ୍ଲାକ୍ ମନି ଉପରେ ଆମେ ଜାଣିଛେ ଆନ୍ନା ହଜାରେ କରପ୍ସନ୍ ଉପରେ, ବ୍ଲାକ୍ ମନି ଉପରେ ଆନ୍ଦୋଳନ ମଧ୍ୟ କରିଥିଲେ। ତ ଏବେ ଦେଖିବା ଆମେ କ'ଣ ନା, ଟେକ୍ସ ହେଭେନ୍ କଣ୍ଟ୍ରି କ'ଣ, ଟେକ୍ସ ହେଭେନ୍ କଣ୍ଟ୍ରି କ'ଣ ନା, ଟେକ୍ସ ହେଭେନ୍ କଣ୍ଟ୍ରି ହେଉଛି କିଛି କଣ୍ଟ୍ରି ଗୁଡ଼ାକ ଅଛନ୍ତି ଯେଉଁମାନଙ୍କୁ ଟେକ୍ସ ହେଭେନ୍ କୁହାଯାଏ, ମାନେ ସେମାନେ କୌଣସି ଡାଟା ଦିଅନ୍ତିନି। ଯେଉଁ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ପଚାରିଲା ଆଲଜେରିଆକୁ ଯେ କେଉଁଠୁ ଇନଭେଷ୍ଟ ଆସିଲା, କ'ଣ ଆସିଲା, ମୋତେ ଡାଟା ଦେ, ତ ଆଲଜେରିଆ ଡାଟା ଦେଇଦେବ। କିନ୍ତୁ ଏମିତି କିଛି କଣ୍ଟ୍ରି ଅଛନ୍ତି ଯେଉଁ କଣ୍ଟ୍ରି ମାନଙ୍କର କନଷ୍ଟିଚୁଏସନରେ ଏହା ମେନସନ୍ ଅଛି, ସେମାନେ କାହାରିକୁ ଡାଟା ଦେବେ ନାହିଁ। ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର ବି ଯଦି ଆସିକରି ମାଗିବ ଡାଟା, ତ ସେମାନେ ଦେବେ ନାହିଁ। ଏମିତି କିଛି କଣ୍ଟ୍ରି ଅଛନ୍ତି, ଯେମିତି ଗୋଟେ ଏକ୍ସାମ୍ପଲ କିଛି ଦଉଛି, ଗୋଟେ ମରିସସ୍ ଅଛି, ଏଇଠି ଗୋଟେ ମରିସସ୍ ବୋଲି ଦେଶଟେ ଅଛି, ଏଇଠି ଗୋଟେ ସ୍ୱିଜରଲ୍ୟାଣ୍ଡ ଅଛି, ଆପଣ ସମସ୍ତେ ସ୍ୱିଜରଲ୍ୟାଣ୍ଡକୁ ଜାଣିଥିବେ, ଏଗୁଡ଼ାକୁ ଟେକ୍ସ ହେଭେନ୍ କଣ୍ଟ୍ରି କୁହନ୍ତି। ଏମାନଙ୍କୁ ଏମାନେ ଡାଟା ଦିଅନ୍ତି ନାହିଁ, କୌଣସି ବି ଡାଟା ଏମାନେ ଲିକ୍ କରନ୍ତି ନାହିଁ, କେବଳ ଯିଏ ଦେଇଛି ପଇସା ତାକୁ ହିଁ ଡାଟା ଦିଅନ୍ତି, ଗଭର୍ଣ୍ଣମେଣ୍ଟକୁ ଡାଟା ଦେବେନି କି ସ୍ୱୟଂ ପ୍ରାଇମ୍ ମିନିଷ୍ଟର ଆସିଲେ ତାକୁ ବି ଡାଟା ଦେବେ ନାହିଁ। ତ ଏମାନଙ୍କୁ ଟେକ୍ସ ହେଭେନ୍ କଣ୍ଟ୍ରି ଗୁଡ଼ାକ କୁହନ୍ତି। ତେଣୁ ଆପଣମାନେ ଶୁଣିଥିବେ ଯେ ବିଭିନ୍ନ ଜାଗାରେ ବ୍ଲାକ୍ ମନି ସବୁ ସ୍ୱିଜରଲ୍ୟାଣ୍ଡ ସ୍ୱିଜ୍ ବ୍ୟାଙ୍କରେ ଅଛି, ସ୍ୱିଜରଲ୍ୟାଣ୍ଡରେ ଅଛି, ବୁଝିପାରୁଛୁ ନା ନାହିଁ, ସେଥିପାଇଁ ତାକୁ ଟେକ୍ସ ହେଭେନ୍ କଣ୍ଟ୍ରି ବୋଲିକରି କୁହାଯାଏ। କେମିତି କରାଯାଏ ନା, ଧରାଯାଉ ଇଣ୍ଡିଆରେ ଗୋଟେ ଲୋକଟେ କ'ଣ କଲା ନା, ପଇସା ନେପାଳକୁ ପଠେଇଲା, ନେପାଳରୁ କାଜାକିସ୍ତାନକୁ ପଠେଇଲା, ଆଚ୍ଛା ନେପାଳକୁ ପଇସା ପଠେଇଲା, ନେପାଳରେ ପଇସାଟା ଉଠେଇ ଦିଆଗଲା, ପଇସା ପଠେଇଲା ଏବେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ, ଏଠି କିଏ ପଇସା କ୍ୟାସ୍ରେ ଉଠେଇକି ଆଉ ଗୋଟେ ବ୍ୟାଙ୍କ ଆକାଉଣ୍ଟରେ ପୁରେଇକି ସେଟା କାଜାକିସ୍ତାନକୁ ପଠେଇଲା, କାଜାକିସ୍ତାନର କୌଣସି ଗୋଟେ ବ୍ୟକ୍ତି ଲିବିଆକୁ ପଠେଇଲା, ସେଠୁ ପୁଣି କ୍ୟାସ୍ ଉଠେଇକିରି କୌଣସି ଗୋଟେ ବ୍ୟକ୍ତି ସାଉଦି ଆରେବିଆକୁ ପଠେଇଲା, ସେଠି ଗୋଟେ ବ୍ୟକ୍ତି କ'ଣ କଲା ନା, କ୍ୟାସ୍ ଉଠେଇକି ଆଉ ଗୋଟେ ଆକାଉଣ୍ଟରେ ସେ ସ୍ୱିଜରଲ୍ୟାଣ୍ଡରୁ ପଠେଇଲା। ତ ଏଇଭଳିଆ ଗୋଟେ ଜାଲ ଭଳିଆ ସିଷ୍ଟମ କରିକିରି ପଇସାଟାକୁ ପଠେଇ ଦିଆଯାଏ, ଏମିତି ବି ହୁଏ, ଯାହାଫଳରେ ଯଦି ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ଟ୍ରେସ୍ କରିବ ଯେ ଆକ୍ଚୁଆଲି ପଇସା କେଉଁଠିକି କେଉଁଠିକି ଗଲା, ତ ତାକୁ କେବଳ ଲିଙ୍କ ଦେଖାଯିବ ଇଣ୍ଡିଆରୁ ନେପାଳକୁ ଯାଇଛି, ଆଉ ଫୁଲ୍ ଲିଙ୍କ ଦେଖାଯିବ ନାହିଁ। ହେଲା, ତ ବର୍ତ୍ତମାନ ସ୍ୱିଜରଲ୍ୟାଣ୍ଡ ପାଖରେ ପଇସା ଆସିଗଲା,
ସେଲ୍ କମ୍ପାନୀ ମାଧ୍ୟମରେ ସେଲ୍ କମ୍ପାନୀ କରିକିନି କ'ଣ କରାଯିବ ନା ପଇସାକୁ ଇନଭେଷ୍ଟ କରିଦିଆଯିବ, ଇନଭେଷ୍ଟ କରିକିରି କ'ଣ କରାଯିବ ନା ବ୍ଲାକ୍ ମନିକୁ ହ୍ୱାଇଟ୍ ମନିରେ କନଭର୍ଟ କରିଦିଆଯିବ। ଏହାଦ୍ୱାରା କ'ଣ ହୁଏ ନା ଏହାଦ୍ୱାରା ଟେରର ଫଣ୍ଡିଂ ବହୁତ ହୁଏ। ଟେରରିଷ୍ଟ ମାନେ ସେମାନେ ଫଣ୍ଡିଂ ପାଇଯାଆନ୍ତି, ଅସ୍ତ୍ରଶସ୍ତ୍ର କିଣନ୍ତି, ବିଭିନ୍ନ ପ୍ରକାର ଲୋକମାନଙ୍କୁ ମାରନ୍ତି। ପଇସା ତ ଦରକାର ନା, ସବୁରି ମୂଳରେ ପଇସା ହିଁ ଆବଶ୍ୟକ, ମନି ହିଁ ସବୁ ମୂଳରେ ଆବଶ୍ୟକ ହୁଏ। ତେଣୁ ସେମାନେ କ'ଣ କରନ୍ତି ନା ଟେରର ଫଣ୍ଡିଂ ହୁଏ, ମନି ଲଣ୍ଡରିଂ ଦ୍ୱାରା ଟେରର ଫଣ୍ଡିଂ ହେଉଛି। ଆଉ ବହୁତ ବଡ଼ ବଡ଼ ଆକ୍ଟିଭିଟିଜ୍ ହେଉଛି, ସନ୍ତ୍ରାସବାଦୀ ଆକ୍ଟିଭିଟିଜ୍ ଗୁଡ଼ାକ ହେଉଛି, ତାକୁ ବନ୍ଦ କରିବା ପାଇଁ, ତାକୁ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ଆକ୍ଟ ଆସିଥିଲା। ଆମେ ସେ ଆକ୍ଟ ବିଷୟରେ ବର୍ତ୍ତମାନ ଜାଣିବା। ତାକୁ ପ୍ରିଭେଣ୍ଟ କରିବା ପାଇଁ ଗୋଟେ ଆକ୍ଟ ଭାରତ ତିଆରି କଲା। ସେ ଆକ୍ଟଟା ନାଁ ହେଉଛି ଆମର ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡ୍ରିଂ ଆକ୍ଟ। କ'ଣ ସେ ଆକ୍ଟର ନାମ? ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡ୍ରିଂ ଆକ୍ଟ, ଯେଉଁଟାକି 2002 ମସିହାରେ 2002 ମସିହାରେ ଆସିଥିଲା। ଏହା ମଧ୍ୟରେ ଯିଏ ବି ମନି ଲଣ୍ଡ୍ରିଂ ମାମଲାରେ ଧରାଯିବ, ଯାହାକୁ ବି ଧରାଯିବ, ତାକୁ କେତେ ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇପାରେ? 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହେଇପାରେ ତାକୁ। ଏ କଥା ଏଥିରେ ଉଲ୍ଲେଖ ମଧ୍ୟ ଅଛି। ଏବଂ ଆହୁରି ଗୋଟେ ମଧ୍ୟ ଆକ୍ଟ ଆସିଥିଲା, ଇଣ୍ଟରନ୍ୟାସନାଲ୍ ଲେବୁଲରେ ଗୋଟେ ଆକ୍ଟ ଅଛି, ଯାହାକୁ ଆମେ କହୁଛେ ଫାଇନାନ୍ସିଆଲ୍ ଆକ୍ସନ୍ ଟାକ୍ସ ଫୋର୍ସ। ଗୋଟେ FATA ଗଠନ କରାଯାଇଥିଲା। କ'ଣ ଗଠନ କରାଯାଇଥିଲା? FATA। ଏଇଟା କେତେ ମସିହାରେ ହେଇଥିଲା? ଏଇଟା ହେଇଥିଲା 1989ରେ। ଏହାର ଫୁଲ୍ ଫର୍ମ ହେଉଛି ଫାଇନାନ୍ସିଆଲ୍ ଆକ୍ସନ୍ ଟାକ୍ସ ଫୋର୍ସ, ହେଲା, ଫାଇନାନ୍ସିଆଲ୍ ଆକ୍ସନ୍ ଟାକ୍ସ ଫୋର୍ସ। ଏଇଟା 1989 ମସିହାରେ ଗଠନ କରାଯାଇଥିଲା, 1989ରେ ହେଇଥିଲା। ତ FATA କ'ଣ କରେ ନା ଦୁଇଟା ଲିଷ୍ଟ ଜାରି କରେ। ତା ପାଖରେ ଅଛି ଗୋଟେ ଗ୍ରେ ଲିଷ୍ଟ, ଗୋଟେ ଗ୍ରେ ଲିଷ୍ଟ, ଆଉ ଗୋଟେ କ'ଣ ଅଛି ବ୍ଲାକ୍ ଲିଷ୍ଟ, ହେଲା। ଯେ ଯେଇଠି ଅଧିକ ଟେରର ଫଣ୍ଡିଂ ହୁଏ ସେ ଦେଖେ, ଏଇ ମନି ଲଣ୍ଡ୍ରିଂ ମାଧ୍ୟମରେ ଅଧିକ ଟେରର ଫଣ୍ଡିଂ ହୁଏ, କିମ୍ବା କୌଣସି ଗୋଟେ ଦେଶ ଅଧିକ ଇନଭେଷ୍ଟ କରେ ଯାହାଫଳରେ ଟେରରିଷ୍ଟ ଫଣ୍ଡିଂ ହେଉଛି, ତ ସେ କଣ୍ଟ୍ରିକୁ ସେ ୱାର୍ନିଂ ଦେଇଦିଏ। ସେ କ'ଣ କରେ ନା ସେ କଣ୍ଟ୍ରିକୁ ୱାର୍ନିଂ ଦେଇଦିଏ ଯେ ତୁମ କଣ୍ଟ୍ରିରୁ ବାବୁରେ ବହୁତ ଟେରର ଫଣ୍ଡିଂ ହେଉଛି, ତ ସେ କଣ୍ଟ୍ରିକୁ ୱାର୍ନିଂ ଦେଇଦିଏ। ତ ୱାର୍ନିଂ ଦେଇଦେଲେ କ'ଣ ହୁଏ? ୱାର୍ନିଂ ଦେଲେ ସେ କଣ୍ଟ୍ରିକୁ ସମସ୍ତେ ଟିକେ ସକ୍ ନଜରରେ ଦେଖନ୍ତି, ଅନ୍ୟ କଣ୍ଟ୍ରି ଗୁଡ଼ାକ ସମସ୍ତେ ଟିକେ ସକ୍ ନଜରରେ ଦେଖନ୍ତି। ସେ କଣ୍ଟ୍ରିକୁ ଯଦି କୌଣସି ଲୋନ୍ ଦରକାର ହୁଏ ନା, ସେ କଣ୍ଟ୍ରିକୁ ଯଦି କୌଣସି ଲୋନ୍ ଦରକାର ହୁଏ, ତେବେ ତାକୁ ସହଜରେ ଲୋନ୍ ମିଳେ ନାହିଁ, ତାକୁ ସହଜରେ ଲୋନ୍ ମିଳେ ନାହିଁ। ଲୋନ୍ ଦେବା ପାଇଁ ଆମର କେଉଁ କେଉଁ ସଂସ୍ଥା ଅଛନ୍ତି ଦେଖନ୍ତୁ, ଆପଣ ବୁଝେଇ ଦେଉଛି। ଲୋନ୍ ଦେବା ପାଇଁ ଇଣ୍ଟରନ୍ୟାସନାଲି ଯଦି କୌଣସି ଦେଶ ଲୋନ୍ ନିଏ, ତ ଲୋନ୍ ଦେବା ପାଇଁ ମୁଖ୍ୟତଃ 2-3ଟା ସଂସ୍ଥା ଅଛି। ସେଥିରେ ଗୋଟେ ସଂସ୍ଥା ହେଉଛି IMF, ଗୋଟେ ସଂସ୍ଥା ହେଉଛି IMF, ଗୋଟେ ସଂସ୍ଥା ହେଉଛି ୱାର୍ଲ୍ଡ ବ୍ୟାଙ୍କ। ଏଟା ଆପଣ ଶୁଣିଥିବେ, IMF ବି ଶୁଣିଥିବେ। ଗୋଟେ ହେଉଛି ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ, ADB। ଓକେ, ଏ 3ଟା ସଂସ୍ଥା ମୁଖ୍ୟତଃ ଏସିଆରେ ଯେଉଁ ଦେଶ ରହିଲା ସେତେ ଏଠୁ ଲୋନ୍ ନେଇପାରେ। ଏ ସଂସ୍ଥା 3ଟା ମୁଖ୍ୟତଃ ଅଛନ୍ତି ଯେଉଁମାନେ ଲୋନ୍ ଦେବା ପାଇଁ, ଯଦି କେଉଁଠି କମ୍ ସମୟରେ ଲୋନ୍ ଦରକାର ହୁଏ ତେବେ IMF ଅଛି, ଲଙ୍ଗ୍ ଟର୍ମ ଲୋନ୍ ପାଇଁ ଆମର ୱାର୍ଲ୍ଡ ବ୍ୟାଙ୍କ ଅଛି, ଏସିଆନ୍ କଣ୍ଟ୍ରି ଗୁଡ଼ାକର ଡେଭଲପମେଣ୍ଟ ପାଇଁ କିମ୍ବା କୌଣସି ଲୋନ୍ ପାଇଁ ADB ଅଛି। ତ ଏଇମାନେ ଲୋନ୍ ଦେବା ପାଇଁ ଟିକେ ହିଚକିଚାନ୍ତି, ଯେଉଁ କଣ୍ଟ୍ରି ଗୁଡ଼ାକ ଗ୍ରେ ଲିଷ୍ଟରେ ସ୍ଥାନ ପାଇଛନ୍ତି। ପାକିସ୍ତାନ ଅଲରେଡ଼ି ଗ୍ରେ ଲିଷ୍ଟରେ ଅଛି, ହେଲା। ଆଉ ବ୍ଲାକ୍ ଲିଷ୍ଟ ମାନେ କ'ଣ? ଯଦି ୱାର୍ନିଂ ଦେଲା ପରେ ସେ କଣ୍ଟ୍ରି ନ ସୁଧୁରିବ ନା, ୱାର୍ନିଂ ଦେଲା ପରେ ଯଦି ସେ କଣ୍ଟ୍ରି ସୁଧୁରିବ ନାହିଁ, ସେଇ କାର୍ଯ୍ୟ ସେଇ ମନି ଲଣ୍ଡ୍ରିଂ ବାରମ୍ବାର ବାରମ୍ବାର କରିବ, ତେବେ କ'ଣ ହେବ ନା FATA କ'ଣ କରିବ ନା FATA ସେ କଣ୍ଟ୍ରିକୁ ବ୍ଲାକ୍ ଲିଷ୍ଟରେ ପକେଇଦେବ। ଯଦି ସେ କଣ୍ଟ୍ରିକୁ ସେ ବ୍ଲାକ୍ ଲିଷ୍ଟରେ ପକେଇଦେଲା, ତେବେ କ'ଣ ହେବ ନା ସେ କଣ୍ଟ୍ରି ସହିତ ଆଉ କେହି କୌଣସି ବେପାର କରିପାରିବେ ନାହିଁ, ବିଜନେସ୍ କରିପାରିବେ ନାହିଁ, ଫରେନ୍ ଇନଭେଷ୍ଟମେଣ୍ଟ ସେ କମ୍ପାନୀକୁ ଆଦୌ ଆସିବ ନାହିଁ। ତ ସେ କମ୍ପାନୀର GDP କ'ଣ ହେବ? GDP କମିଯିବ। ସେ କମ୍ପାନୀର GDP କ'ଣ ହେବ? ସେ ସରି ସେ କଣ୍ଟ୍ରିର GDP କ'ଣ ହେବ? ସେ କଣ୍ଟ୍ରିର GDP କମିଯିବ। ଯଦି GDP କମିବ ତେବେ କ'ଣ ହେବ? ସେୟାର ମାର୍କେଟ କମିଯିବ, ଷ୍ଟକ୍ ମାର୍କେଟ କମିଯିବ, କଣ୍ଟ୍ରିର ଇକୋନୋମିକ ହାଲତ ବହୁତ ଖରାପ ହୋଇଯିବ। ଓକେ, କଣ୍ଟ୍ରିର ଇକୋନୋମିକ ହାଲତ ବହୁତ ଖରାପ ହୋଇଯିବ ଯଦି ବ୍ଲାକ୍ ଲିଷ୍ଟକୁ କୌଣସି କଣ୍ଟ୍ରିକୁ ଆସେ, ଯଦି କୌଣସି କଣ୍ଟ୍ରି ବ୍ଲାକ୍ ଲିଷ୍ଟକୁ ଆସେ। ଆଚ୍ଛା, ଆଉ ଗୋଟେ କନସେପ୍ଟ ବୁଝିବା। ଆପଣମାନେ ଶୁଣିଥିବେ ଯେ ବହୁତ ଗୁଡ଼ାଏ ଲୋକ ଅଛନ୍ତି, ଯେମିତି ଫେମସ୍ ପର୍ସନାଲିଟି ମୁଁ କହୁଛି, ଯେମିତି ନିରବ ମୋଦି ହେଲା, ଯେମିତି ବିଜୟ ମାଲ୍ୟା ହେଲା, ମାନେ କ'ଣ କରିଛନ୍ତି, ପଇସାକୁ ଚୋରି କରିକି, ପଇସା ନୁହଁ ଟ୍ୟାକ୍ସ ଚୋରି କରିକି ଏମାନେ କେଉଁଠି ପଳାଇଛନ୍ତି? ଏଇଠି ପଳାଇଛନ୍ତି, UK।
ଇଂଲଣ୍ଡ ପଳେଇଛନ୍ତି ନା ନାହିଁ, ସମସ୍ତେ ପାଖାପାଖି ଯେଉଁମାନେ ପଇସା ଚୋରି କରନ୍ତି, ମାନେ ଟ୍ୟାକ୍ସ ଚୋରି କରନ୍ତି, ସେମାନେ କେଉଁଠି ପଳାନ୍ତି? ସେମାନେ ସମସ୍ତେ ୟୁକେ ପଳାନ୍ତି। ଆପଣ ଶୁଣିଥିବେ ସମସ୍ତେ ୟୁକେ ପଳାନ୍ତି, ନିରବ ମୋଦି, ବିଜୟ ମାଲ୍ୟା ସବୁ ୟୁକେରେ ଅଛନ୍ତି। କାହିଁକି ସେମାନେ ୟୁକେ କାହିଁକି ଯାଆନ୍ତି? କାହିଁକି ୟୁଏସଏ ଯାଆନ୍ତି ନାହିଁ, କାନାଡ଼ା ଯାଆନ୍ତି ନାହିଁ, ଗ୍ରୀନଲାଣ୍ଡ ଯାଆନ୍ତି ନାହିଁ, ରୁଷିଆ ଯାଆନ୍ତି ନାହିଁ, ୟୁକେ କାହିଁକି ଯାଆନ୍ତି? ଜାଣିଛନ୍ତି, ଦେଖନ୍ତୁ ୟୁକେର କନଷ୍ଟିଟ୍ୟୁସନରେ ଗୋଟେ କଥା ଅଛି ଯେ କୌଣସି ବି ଯଦି ଗୋଟେ ବ୍ୟକ୍ତି, କୌଣସି ବି ଗୋଟେ ବ୍ୟକ୍ତି ବାହାରୁ ଆସେ, ତାକୁ ସେମାନେ ଏଜ୍ ଏ ମେହମାନ ଟ୍ରିଟ୍ କରନ୍ତି। ହେଲା, କୌଣସି ଗୋଟେ ଚୋର ବି ହଉ, ଯଦି ସେ ଆସିବ ହେଲା, ତ ସେମାନେ କ'ଣ କରିବେ ନା, ତାକୁ ଏଜ୍ ଏ ମେହମାନ ଟ୍ରିଟ୍ କରିବେ, ତାଙ୍କର ଡାଟାକୁ ଲିକ୍ କରିବେ ନାହିଁ, ତାଙ୍କୁ ସେମାନେ ସୁରକ୍ଷା ଦେବେ। ହେଲା, ଏଇଭଳିଆ ତାଙ୍କ କନଷ୍ଟିଟ୍ୟୁସନ ନାହିଁ ମେନସନ୍ ଅଛି, ଏଗୁଡ଼ା କାହିଁକି କରାହେଇଛି? ଯାହାଫଳରେ ତାଙ୍କ ପାଖରୁ ୟୁକେକୁ ବା ଇଂଲଣ୍ଡକୁ କ'ଣ ହବ ନା, ସେମାନେ ବେନିଫିଟ୍ ପାଇବେ, ସେଇ ପର୍ଟିକୁଲାର ବ୍ୟକ୍ତିମାନଙ୍କ ପାଖରୁ ସେମାने ବେନିଫିଟ୍ ପାଇବେ। ସେଥିପାଇଁ ୟୁକେର ଗୋଟେ ଅଟକଟା ବା ଅଜବ କାନୁନଟେ ଅଛି ଯେ କୌଣସି ଯଦି ଶରଣାର୍ଥୀ ବା କୌଣସି ଗୋଟେ ଟ୍ୟାକ୍ସ ଚୋରି କରିକି ଲୋକ ଯିଏ ଆସେ, ତାକୁ ଏଜ୍ ସେମାନେ ମେହମାନ ଟ୍ରିଟ୍ କରନ୍ତି, ସେମାନେ ତାର ପର୍ସନାଲ ଡାଟା ଫାଟା ଲିକ୍ କରନ୍ତି ନାହିଁ। ତେଣୁ ସମସ୍ତ ଯେତେ ପଳାତକ ମାନେ ସବୁ ଦେଖିବେ, ଯେଉଁମାନେ ହେଲେ ବିଜୟ ମାଲ୍ୟା ହେଲେ, ନିରବ ମୋଦି ହେଲେ, ଏମାନେ କେଉଁଠି ପଳାନ୍ତି? ଏମାନେ ୟୁକେକୁ ପଳାନ୍ତି, ଯାହାଫଳରେ ସେମାନେ ସୁରକ୍ଷିତ ରହିପାରିବେ। ଓକେ, ଗୋଟେ ନୂଆ କଥାଟେ। ତ ଆମର ଯେମିତି ଭିଡ଼ିଓର କନସେପ୍ଟ ଥିଲା, ଆମେ ବୁଝିଥାନ୍ତେ ବ୍ଲାକ୍ ମନି କାହାକୁ କୁହାଯାଏ, ମୁଁ ସରଳ ଭାଷାରେ ବ୍ଲାକ୍ ମନି ବି ବୁଝେଇଦେଲି, ହାୱାଲା ବଜାର କାହାକୁ କୁହାଯାଏ ସେଟା ବି ଆମେ ଜାଣିଲେ, ମନି ଲଣ୍ଡ୍ରିଂର କନସେପ୍ଟ କ'ଣ, ମାନେ ବ୍ଲାକ୍ ମନିକୁ କେମିତି ହ୍ୱାଇଟ୍ ମନିରେ କନଭର୍ଟ କରାଯାଏ ସେଲ୍ କମ୍ପାନୀ ମାଧ୍ୟମରେ। ସେଲ୍ କମ୍ପାନୀ ମାନେ କୌଣସି କମ୍ପାନୀ ହିଁ ନଥାଏ, ସେଟା ଗୋଟେ କମ୍ପାନୀ ଥାଏ, ତାକୁ ମାନେ ଗୋଟେ ସେଲ୍ କମ୍ପାନୀ ଥାଏ, ତାକୁ ଗଭର୍ଣ୍ଣମେଣ୍ଟକୁ ରିପ୍ରେଜେଣ୍ଟ କରାଯାଏ। ଏଟା ଗୋଟେ କମ୍ପାନୀ ବିଭିନ୍ନ ଜାଗାରୁ ପଇସା ଇନଭେଷ୍ଟ ହୁଏ, କିନ୍ତୁ କ'ଣ ହୁଏ ପରବର୍ତ୍ତୀ ସମୟରେ ପଇସାକୁ ଇନଭେଷ୍ଟ ହେଲା ପରେ ସେମାନେ ଦେଖେଇ ଦିଅନ୍ତି ଯେ କମ୍ପାନୀଟା ବୁଡ଼ିଗଲା, ପଇସା କିନ୍ତୁ ଦେଶରେ ରହିଗଲା, FDI ରେ ଟ୍ୟାକ୍ସ ଲାଗେ ନାହିଁ। ହେଲା, ସେଥିପାଇଁ ପଇସା କମ୍ପାନୀ ଦେଶରେ ରହିଯାଏ, ଫୁଲ୍ ପଇସା। ଟ୍ୟାକ୍ସ ହେଭେନ୍ କଣ୍ଟ୍ରି ମୁଁ ବତେଇଦେଲି, ସ୍ୱିଜରଲ୍ୟାଣ୍ଡ, ମରିସସ୍, ଏଗୁଡ଼ା ହେଉଛନ୍ତି ଟ୍ୟାକ୍ସ ହେଭେନ୍ କଣ୍ଟ୍ରି, ଏବଂ କାହିଁକି ଟ୍ୟାକ୍ସ ହେଭେନ୍ କଣ୍ଟ୍ରି କୁହାଯାଏ ସେ କନସେପ୍ଟ ବି ମଧ୍ୟ ବତେଇଦେଲି, ଇଂଲଣ୍ଡର କନସେପ୍ଟ ବି ବତେଇଦେଲି, FATA ର କଥା ବତେଇଦେଲି, ଫାଇନାନ୍ସିଆଲ୍ ଆକ୍ସନ୍ ଟାକ୍ସ ଫୋର୍ସ କେତେ ମସିହାରେ ହେଇଥିଲା, 1989ରେ ହେଇଥିଲା, ତ ତା କନସେପ୍ଟ ବି ବତେଇଲି, ତାର ଗ୍ରେ ଲିଷ୍ଟ କ'ଣ ଯେଉଁ ସେ ଜାରି କରେ, ବ୍ଲାକ୍ ଲିଷ୍ଟ କ'ଣ ଜାରି କରେ ସେ କଥା ବି ବତେଇଲି, ପାକିସ୍ତାନର ହାଲତ କଥା ବତେଇଲି। ଆଉ ଗୋଟେ କଥା, ଇଣ୍ଡିଆ ଚାହୁଁଛି ନା, ଇଣ୍ଡିଆ ଚାହୁଁଛି ପାକିସ୍ତାନକୁ ଗ୍ରେ ଲିଷ୍ଟରୁ ଉଠେଇକରି, ଏଠୁ ଉଠେଇକରି ବ୍ଲାକ୍ ଲିଷ୍ଟରେ ପକେଇ ଦେବା ପାଇଁ। ଓକେ, ସେଥିପାଇଁ ଇଣ୍ଡିଆ ମଧ୍ୟ କାର୍ଯ୍ୟରତ ଅଛି ଯେ କେମିତି ପାକିସ୍ତାନକୁ ଆମେ ଗ୍ରେ ଲିଷ୍ଟରୁ ଉଠେଇକରି କେଉଁଠି ପକେଇବା, ବ୍ଲାକ୍ ଲିଷ୍ଟରେ ପକେଇବା। ତ ଇଏ ଥିଲା ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓ, ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ଭଲ ଲାଗିଛି ତେବେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।